ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ବିଜେପି ସରକାର ଆସିଲା ପରେ ଗୋଟେ ଯେତେ ସରକାର ଆସିଛି ଭାରତବର୍ଷ ଗୋଟେ ବିଭାଜନ କରିବା ପାଇଁ ଗୋଟେ ହିନ୍ଦୁ ମୁସଲିମ ଗୋଟେ କିଛି ସେ ଯେଉଁ ମେନ୍ରେ ଭାରତକୁ ସରକାର ଥିଲେ 15 ଲକ୍ଷ କରିପାରୁନି ହିନ୍ଦୁ ମୁସଲିମ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି କେବଳ ଠିକା ନେଇନି ଆମେ ହିନ୍ଦୁ ଆମେ ବି ହିନ୍ଦୁ ଯେତେବେଳେ ଗୋଟେ ସମସ୍ତେ ଆମେ କିନ୍ତୁ ତୁମେ ନାଁରେ ରାଜନୀତି କରୁଛ ଯେଉଁଭଳି ଭାବରେ ହିଂସା କରୁଛ ସେ ହିଂସାକୁ ବନ୍ଦ।